ପ୍ରଥମ ସ୍କନ୍ଧ ଅଷ୍ଟମ ଅଧ୍ୟାୟ। ସୁତ ଉବାଚ। ସକଳେ ମିଳି ଦୁଃଖ ଶୋକେ, ମିଳିଲେ ଗଙ୍ଗାର ଉଦକେ। ମୃତ୍ୟୁଦକ ଦାନ ଅର୍ଥେ, ଦ୍ରୌପଦୀ କୁନ୍ତୀର ସହିତେ। ଆପରେ ଯେତେ ନାରୀଗଣେ, ସକଳ ଶୋକ ନିବାରଣେ। ଗଙ୍ଗାର ତୀରେ ଦୁଃଖ ମନେ, ମିଳିଲେ ସର୍ବ ବନ୍ଧୁଜନେ। ଉଦକ ଦେଇ ଗଙ୍ଗା ଜଳେ, ଦ୍ୱିତୀୟ ସ୍ନାନ କରି ଗଲେ। ଧର୍ମନନ୍ଦନ ଭୀମସେନ, ଅମ୍ବିକା ସୁତ ଜୟ ଅର୍ଜୁନ। ଗାନ୍ଧାରୀ ପୁତ୍ର ଶୋକେ କାନ୍ଦି, ଧରଣୀ ଲୋଟଇ ଦ୍ରୌପଦୀ। କୁନ୍ତୀ କାନ୍ଦଇ ଅଶ୍ରୁ ମୁଖେ, ହେମନ୍ତେ ସର୍ବେ ଦୁଃଖ ଶୋକେ। ବିକଳେ କରନ୍ତେ ରୋଦନ, ତା ଦେଖି ଦେବକୀ ନନ୍ଦନ। ବ୍ୟାସ ସହିତେ ସର୍ବମୁନି, କୃଷ୍ଣ ବସିଲେ ସଙ୍ଗେ ଘେନି। ଧର୍ମପୁରାଣ ଇତିହାସ, ମୁନିଏ କରନ୍ତି ପ୍ରକାଶ। ମୁନି ଉବାଚ। ମିଥ୍ୟା ସଂସାର ବିଷ୍ଣୁ ମାୟା, କେ ସତ୍ୟ କରିପାରେ ଏହା। କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସାମରଥ। ସର୍ଜି ପାଳଇ ପୁଣି ହରେ, କାଳର କ୍ରୀଡ଼ା ଏ ସଂସାରେ। ତାହାକୁ ପ୍ରତିକ୍ରିୟା ନାହିଁ, ଏମନ୍ତେ ବୋଧ ତାଙ୍କୁ ଦେଇ। ଶୋକ ହରିଲେ ନାରାୟଣ, ଏବେ ହୋ ମୁନି ଗଣେ ଶୁଣ। ଦୁଷ୍ଟ ରାଜାଙ୍କ ସଙ୍ଗେ ମେଳ, କିତବେ ରାଜ୍ୟ ହରିଥିଲ। ଦ୍ରୌପଦୀ କେଶ ସ୍ପର୍ଶ ଦୋଷେ, ସ୍ୱଭାବେ ଅଳପ ଆୟୁଷେ। ତାହାଙ୍କୁ ପ୍ରଭୁ ମାୟା କରି, ଅର୍ଜୁନ ଗାଣ୍ଡିବେ ସଂହାରି। ଯୁଧିଷ୍ଠିରଙ୍କୁ ରାଜ୍ୟ ଦେଲେ, ଅବନୀ ଭାରା ନିବାରିଲେ। ଉତ୍ତମ କଳ୍ପେ ସୁସମ୍ପାଦି, କରାଇ ତିନି ଅଶ୍ୱମେଧି। ରାଜାର ଯଶ ମହି ତଳେ, ଇନ୍ଦ୍ରର ପ୍ରାଏ ସମ୍ପାଦିଲେ। ପାଣ୍ଡୁପୁତ୍ରଙ୍କୁ କରି ଭାବ, ସଙ୍ଗତେ ସାତ୍ୟକୀ ଉଦ୍ଧବ। ବ୍ୟାସ ସମେତ ଯେତେ ମୁନି, କୃଷ୍ଣ ପୂଜିଲେ ଅର୍ଘ୍ୟ ଘେନି। ସନ୍ତୋଷେ ସର୍ବ ମୁନି ଗଣେ, କୃଷ୍ଣଙ୍କୁ ପୂଜିଲେ କଲ୍ୟାଣେ। ତାହାଙ୍କୁ ମାଗି ଅନୁଜାନ, ରଥେ ବସିଲେ ଭଗବାନ। ଦ୍ୱାରକା ବିଜେ ନର ହରି, ବାଜଇ ମଙ୍ଗଳ ମହୁରି। ହେମନ୍ତେ ଶୁଣ ମୁନି ଜନେ, ଉତ୍ତରା ରାଜାର ଭୁବନେ। ଥିଲା ଯେ ଅଭିମନ୍ୟୁ ଅନ୍ତେ, ଅନଳେ ନଗଲା ସଙ୍ଗତେ। ବିଧବା ରୂପେ ଗର୍ଭବାସେ, କୁନ୍ତୀ ଦ୍ରୌପଦୀଙ୍କ ଆଶ୍ୱାସେ। ତାର ଗର୍ଭକୁ କୋପ କଲା, କାନନେ ଦ୍ରୋଣ ଗୁରୁ ବଳା। ଅର୍ଜୁନ ହସ୍ତେ ଦଣ୍ଡ ପାଇ, ଲୁଚିଲା ଘୋର ବନେ ଯାଇ। ସହି ନ ପାରି ଅପମାନ, କୋପ ବସିଲା ତାର ମନ। ସଂକଳ୍ପ କରି ଗଙ୍ଗା ଜଳେ, ଧନୁ ଧଇଲା କୋପାନଳେ। ମନ୍ତ୍ର ଉଚାରି ବ୍ରହ୍ମଶର, ବୋଲଇ ଦ୍ରୋଣଙ୍କ କୁମର। ତୁଜେ କଠୋର ସାଧ୍ୟ ମୋର, ଅବନୀ ଅପାଣ୍ଡବ କର। ଏମନ୍ତେ ବିନ୍ଧିଲା ନାରାଚ, ଗଗନେ ଯେହ୍ନେ ରବି ତେଜ। ଦିଶ ଆକାଶ ଆବୋରିଲା,
তাতে যে ভুবন কম্পিলা গগনে ଆସୁ ଅଛି ଖେପି ଉତ୍ତରା ଭୟ କଲା ଦେଖି ଧାମଇ ଜୀବନ ବିକଳେ କେଶବସନ ଅସମ୍ଭାଳେ ବିକଳେ ବେନି କର ତୋଳି ଡାକଇ ରଖ ବନମାଳି ହେ ଦେବ ଦେବ ଜଗନ୍ନାଥ ଭାରାନି ବାରେ ତୋ ସମ୍ଭୂତ ହେ ମଆ ଯୋଗୀ ଯୋଗେଶ୍ୱର ଜଗତ ଈଶ୍ୱର ଈଶ୍ୱର ଅନାଥ ନାଥ ଭାବଗ୍ରାହୀ ଘୋର ସଙ୍କଟୁ କର ତ୍ରାହି ତୋ ତହୁଁ ନ ଜାଣଇଆନ ଅଭୟ ସଙ୍କଟ ଭଜନ ଏ ଯେ ଗଗନ ମାର୍ଗେଶ୍ୱର ଆସଇ ଯେହ୍ନେ ଦିବାକର ପାଣ୍ଡବ କୂଳ ଏ ହରିବ ଏହାକୁ କେବା ନିବାରିବ ତୋରେ ଶରଣ ଗଲି ମୁହିଁ ମୋ ଗର୍ଭ ରଖ ଭାବଗ୍ରାହୀ ଏ ଗର୍ଭର ତଳେ ଥାଉ ମୋର ଜୀବନ ବାଣ ଦହୁ ଉତ୍ତରା ବାକ୍ୟ କର୍ଣ୍ଣେ ଶୁଣି ମନେ ଚିନ୍ତିଲେ ଚକ୍ରପାଣି ଦ୍ରୋଣକୁ ମୋର ଅପମାନେ ଲୁଚି ଯେ ଥିଲା ଘୋର ବନେ ମନ୍ତ୍ରୀ ନାରାଜ ବ୍ରହ୍ମସର ପ୍ରହାର କଲା କୋପଭର ମେଦିନୀ ଅପାଣ୍ଡବସର ମୁହିଁ କରିବି ପ୍ରତିକାର ଏକଥା କୃଷ୍ଣ ମୁଖୁ ଶୁଣି ପାଣ୍ଡବେ ନିଜ ଧନୁ ଆଣି ସୂର୍ଯ୍ୟର ପ୍ରାୟ ଏକେ ଏକେ ପଞ୍ଚନାରାଚ ଅଭିମୁଖେ ଯୋଚି ଚାହିଁଲେ କୃଷ୍ଣ ମୁଖ ଅନ୍ତେ ବୋଲନ୍ତି ରଖ ରଖ ତାହା ଜାଣିଲେ ନରହରି ତକ୍ଷଣେ ଚକ୍ର କୁସୁମରି ବୋଇଲେ ଶୁଣ ସୁଦର୍ଶନ ରଖ ତୁ ପାଣ୍ଡବ ଜୀବନ ତକ୍ଷଣେ କୃଷ୍ଣ ଆଜ୍ଞା ପାଇ ଜହି ପାଣ୍ଡବ ପାଞ୍ଚ ଭାଇ ମେଘର ପ୍ରାୟ ଆଚ୍ଛାଦିଲା କୃଷ୍ଣର କରେ ବିଜେ କଲା ସେ ଚକ୍ର ଘେନି କୃଷ୍ଣ ବେଗେ ପଶିଲେ ଉତ୍ତରାର ଗର୍ଭେ ସେ ମାୟାଧର ଚକ୍ରପାଣି କେବା ପାରିବ ପରିମାଣି ସକଳ ଆତ୍ମା ଯୋଗେଶ୍ୱର ଯାର ମହିମା ଅଗୋଚର ପାଣ୍ଡବ ବଂଶ ରକ୍ଷା ଅର୍ଥେ ଗର୍ଭ ଆବୋରି ଚକ୍ର ହସ୍ତେ ସ୍ୱଭାବେ ଶସ୍ତ୍ର ବ୍ରହ୍ମସର ତାହାକୁ ନାହିଁ ପ୍ରତିକାର କୃଷ୍ଣର ତେଜ ତା ସଂହାରି ଗର୍ଭକୁ ରଖିଲେ ମୁରାରି ଯାହାର ମାୟା ଏ ସଂସାରେ ସଞ୍ଚଇ ପାଳଇ ସଂହାରେ ଏକି ଆଶ୍ଚର୍ଯ୍ୟ ଅଟେ ତାର ସର୍ବ ଆଶ୍ଚର୍ଯ୍ୟ ଯେ ଈଶ୍ୱର
ସେ ବ୍ରହ୍ମ ଶସ୍ତ୍ର ଯହୁଁ ଗଲା ପାଣ୍ଡବେ ଗୋବିନ୍ଦ ରଖିଲା। ତକ୍ଷଣେ ପାଣ୍ଡବ ଜନନୀ କୃଷ୍ଣା ଓ ତାରା ସଙ୍ଗେ ଘେନି। ପାଞ୍ଚ ପୁତ୍ରଙ୍କୁ ଘେନି ସଙ୍ଗେ ନମିଲେ କୃଷ୍ଣ ପାଦ ଯୁଗେ। କାତରେ ଯୋଡ଼ିବେନି ପାଣି କଣ୍ଠ କୁଣ୍ଠିତେ କହେ ବାଣୀ। ବୋଲଇ କୃଷ୍ଣ ମୁଖ ଚାହିଁ ଭୋନାଥ କର ମୋତେ ତ୍ରାହି। କୁନ୍ତି ଉବାଚ ଭୋ କୃଷ୍ଣ ମୁଁ ତୋର କିଙ୍କର ଆଦି ପୁରୁଷ ତୁ ଈଶ୍ୱର। ପ୍ରକୃତି ପରେ ତୋର ବାସ ଏଣୁ ପ୍ରାଣୀ କି ଅପ୍ରକାଶ। ଜନ୍ତୁଙ୍କ ଅନ୍ତର ବାହାରେ ତୋ ବିନୁ ଅନ୍ୟ ନାହିଁ ପରେ। ଆଚ୍ଛାଦି ମାୟା ଯବନିକା ନିର୍ଲୋପ ରୂପେ ଥାଇ ଏକା। ଇନ୍ଦ୍ରିୟ ଗଣ ତୁଲେ ପୁରୀ ଅବୟ ଆତ୍ମା ରୂପ ଧରି। ତୋହର ମାୟା ଯାର ଚିତେ ସେ ତୋତେ ଜାଣିବେ କେମନ୍ତେ। ନଟଙ୍କ ମଧ୍ୟେ ଯେ ନାୟକ ସେ ଯେହ୍ନେ ନାଟେ ମୋହେ ଲୋକ। ନାନା କାଛେଣି ସେ ଭିଆଇ ନୃତ୍ୟକାରକୁ ସେ ନଚାଇ। ଦେଖନ୍ତା ପ୍ରାଣୀ ମନ ମୋହେ ନିଶ୍ଚେତ ବିଚାରେ ସତ୍ୟ ନୋହେ। ପରମହଂସ ଦୀକ୍ଷା ପଣେ ନିର୍ମଳ ଚେତା ମୁନି ଗଣେ। ଦୃଢ଼ ଭକତି ଯୋଗ ମତେ ତୋ ପାଦେ ଧ୍ୟାନ ଅବିରତେ। ସେ ଭକ୍ତି ଯୋଗର ବିଧାନ କାହୁଁ ଦେଖିବେ ସ୍ତ୍ରୀ ଜନ। ତୁ ନାଥ କୃଷ୍ଣ ଅବତାରେ ପ୍ରକାଶ ବସୁଦେବ ଘରେ। ଦେବକୀ ଉଦରୁ ସମ୍ଭବ ଏଣୁ ତୋ ନାମ ବାସୁଦେବ। ସକଳ ଜନ୍ତୁ ହୃଦଗତେ ତୋର ବିଜୟ ଆତ୍ମା ମତେ। କୁମାର ରୂପେ ନନ୍ଦ ଘରେ ତୋର ବିହାର ଗୋପପୁରେ। ଇନ୍ଦ୍ର ବିବାଦେ ବନମାଳି ପର୍ବତ ବାମ କରେ ତୋଳି। ରଖିଲୁ ଗୋପର ସମ୍ପଦ ଏମନ୍ତେ ନାମ ତୋ ଗୋବିନ୍ଦ। ତୁମ୍ଭଙ୍କୁ ମୋର ନମସ୍କାର ତୋ ବିନୁ ନ ଜାଣଇ ଆର। ପ୍ରଳୟ ଜଳେ ତୋର ବାସ ନାଭିରୁ ପଙ୍କଜ ପ୍ରକାଶ। ପଙ୍କଜ ମାଳା ତୋର ଗଳେ ବିହରୁ ଭୁବନ ମଣ୍ଡଳେ। ପଙ୍କଜ ଲୋଚନ ସୁନ୍ଦର ନାମଇ ପଙ୍କଜ ପୟର। ଦେବକୀ ଦେବୀ କଂସ ଘରେ ବନ୍ଦୀରେ ଥିଲା ଶୋକ ଭରେ। ମୁଁ ପଞ୍ଚ ପୁତ୍ର ଘେନି ଏକେ ବନେ ବଞ୍ଚଇ ଦୁଃଖ ଶୋକେ। ଦେବକୀ ପ୍ରାୟେ ମତେ କରି ଅଶେଷ ସଙ୍କଟୁ ଧରି। ଭୀମକୁ ବିଷ ଲଡୁ ଦେଲେ ତହିଁ ରଖିଲୁ ତେତେବେଳେ। ଯତୁର ଘର ଦହନରୁ ତୁ ନାଥ ତହୁଁ ଧରିଲୁ। ଜଳେ କୁମ୍ଭୀରି ଆଦି ଯେତେ ରାକ୍ଷସେ ମିଳିଲେ ବନସ୍ତେ। ହିଡିମ୍ବ କାଦି ଯେ ରାକ୍ଷସ ତହୁଁ ରଖିଲୁ ପୀତବାସ। ପୋଷାକ ପଟେ ରାଜ୍ୟ ହରି ନେଲେ ଦ୍ରୌପଦୀ କେଶ ଧରି। ବିବସ୍ତ୍ର କଲେ ସଭା ତଳେ ତହୁଁ ରଖିଲୁ ତେତେବେଳେ। ପୁଣି ଅଜ୍ଞାତ ବନବାସେ ଦିନ ବଞ୍ଚିଲୁ ନାନା ଦେଶେ। ଯୁଦ୍ଧେ ଦୁର୍ଜୟ ରିପୁ ତ୍ରାସୁ ତୁ ନାଥ ମୋ ପୁତ୍ରେ ଆଶ୍ୱାସୁ। ଦ୍ରୋଣ କୁମର ବ୍ରହ୍ମ ସର ତହୁଁ ରଖିଲୁ ବଂଶ ମୋର। ଏଣୁ ବିପଦେ ନ ଡରଇ ଯେ ଦୁଃଖ ତୋତେ ମୁଁ ଦେଖଇ। ତୋହର ଦରଶନ ଫଳେ ଜୀବ ରହଇ ନିଶ୍ଚଳେ। ପରମ ଲୋକେ ଲଭେ ବାସ ତୁ ନାଥ ଭକତ ବିଶ୍ୱାସ। ଉତ୍ତମ କୁଳେ ଜନ୍ମ ହୋଇ ବିଦ୍ୟା ସମ୍ପଦ ଯେବେ ଥାଇ। ବୁଡ଼ଇ ମତ ଗର୍ବ ଚିତେ ସତ୍ୟତେ ପାଇବେ କେମନ୍ତେ। ତୁ ନାଥ ଜଗତ ଜୀବନ ତୁ ଅକିଞ୍ଚନ ଜନ ଧନ।
ଦରିଦ୍ର ଜନ ଧନ ତୁହି ପ୍ରକୃତି ତୋତେ ନ ଜାଣଇ। ତୁ ନାଥ ଆତ୍ମା ରାମ ଶାନ୍ତନମୟୀ କୈବଲ୍ୟର ନାଥ। ତୁ ନାଥ କାଳ ରୂପ ହେଉ ଅନାଦି ନିଧନ ବୋଲାଉ। ସମେତୁ ବସୁ ସର୍ବଦେହେ ପ୍ରାଣୀ ତୋହର ମାୟା ମୋହେ। ଭଜନ୍ତି ଅନ୍ୟ ଅନ୍ୟ ଭାବେ କଳି ଯେ ସନେ କଳି ଯୁଗେ। ତୋହର ଇଚ୍ଛା କେ ଜାଣିବ ଶରୀର ବହି ବ୍ରହ୍ମା ଶିବ। ତୋର ଚରିତ ଭଗବାନ ଏ ନର ଲୋକେ ବିଡ଼ମ୍ବନ। ଏଣୁ ତ ରିପୁ ମିତ୍ର ନାହିଁ ପ୍ରାଣୀ ଜାଣିବେ ତୋତେ କାହିଁ। ତୋଠାରେ ଭେଦ ବୁଦ୍ଧି କରି ବୈରୀ ମିତ୍ର ଅନୁସରି। ତୁ ବିଶ୍ୱ ଆତ୍ମା ନର ହରି ଲୀଳା ବିହାରେ ଦେହ ଧରି। ପଶୁଙ୍କ ମଧ୍ୟେ ହେଉ ଜାତ ଋଷିଙ୍କ ଘରେ ଋଷି ସୁତ। ଜଳଜନ୍ତୁଙ୍କ ମଧ୍ୟେ ତୁହି ବିହରୁ ମୀନ କୁର୍ମ ହୋଇ। ଏକଥା ତୋତେ ବିଡ଼ମ୍ବନ ଆଧ୍ୟାତ୍ମ୍ୟ ଆତ୍ମା ନିରଞ୍ଜନ। ଦଧିମନ୍ଥନ ବେଳେ ଧରି ରୋଳେ ବାନ୍ଧିଲା ନନ୍ଦନାରୀ। ପଛେ ଲୁଚାଉ ଛାଟ ଗୋଟି ତା ଦେଖି ଭୂମିରେ ତୁ ଲୋଟି। ଚକ୍ଷୁ ଅଞ୍ଜନ ଘଷି କରେ କାନ୍ଦି ପଡ଼ିଲୁ ତାପୟରେ। ବଦନ ହସ୍ତରେ ଲୁଚାଇ ଭୟେ କମ୍ପଇ ତୋର ଦେହି। ଏ ତୋର ସର୍ବ ସମ୍ପାଦିଲା ମୋତେ ତ ସନ୍ଦେହ ଲାଗିଲା। ଭୟ ଯାହାର ନାମେ ଡରେ ସେ କିମ୍ପା ଯଶୋଦାକୁ ଡରେ। ତୁ ନାଥ ଯୋଗ ମାୟା ଅଂଶେ ଜନ୍ମିଲୁ ଯଦୁ ରାଜବଂଶେ। ସ୍ୱଭାବେ ଜନ୍ମ ନାହିଁ ତୋର ଯୁଧିଷ୍ଠିକାର୍ଯ୍ୟେ ଅବତାର। ଏଣୁ କଳ୍ପନ୍ତି ସାଧୁଜନ ମଳୟେ ଯେଶ ନିବନ୍ଦନ। ଅପରେ ଯେତେ ସାଧୁଜନ ତୋ ଜନ୍ମ କରି ଅନୁମାନ। ବୋଲନ୍ତି ବାସୁଦେବ ଘରେ ଜନ୍ମିଲୁ ଭୂମି ଭାରାହରେ। ପୂର୍ବେ କଠୋର ତପ କରି ବର ମାଗିଲା ପୁତ୍ର କରି। ତେଣୁ ଦେବକୀ ଗର୍ଭେ ଜାତ ତୁ ଯେଣୁ ଅନାଥର ନାଥ। ଅସୁରଙ୍କର ଭାରେ ମୋହି ବ୍ରହ୍ମା ସମୀପେ ଦୁଃଖ କହି। ତାହାର ଅର୍ଥେ ଭଗବାନ ଜଳେ ଯେ ତୋହର ଶୟନ। ସର୍ବଦେବଙ୍କୁ ଘେନିଗଲା ତୋର ଚରଣେ ସ୍ତୁତି କଲା। କହିଲା ତୋ ଚରଣ ତଳେ ନାବ ବୁଡ଼ଇ ଯେହ୍ନେ ଜଳେ। ତେମନ୍ତ ବୁଡ଼ଇ ଧରଣୀ ଏହାକୁ ରଖ ଚକ୍ରପାଣି। ତେଣୁ ତୁ ନର ରୂପ ଧରି ଭୂମି ମଣ୍ଡଳେ ଅବତରି। ଅବିଦ୍ୟା କାମ୍ୟ କର୍ମ ବଳେ ଜନ୍ତୁ ଏ ଦୁଃଖେ ଭବ ଜଳେ।
ଅତି କ୍ଲେଶିତ ତାଙ୍କ ଦେହି ତାହାଙ୍କୁ ଧରିବା ପାଇଁ ଧ୍ୟାନ ଶ୍ରବଣ ମନ୍ତ୍ର ଗୁରୁ ତେଣୁ ମହିମା କଳ୍ପତରୁ ତୋର ଚରିତ କର୍ଣ୍ଣେ ଶୁଣି ତୋହର ନାମେ ମୁଖେ ଭଣି ମନ ତୋହର ଦେହେ ଦେଅନ୍ତି ଆନନ୍ଦେ ଦେହ ସମର୍ପନ୍ତି ଏଣୁ ପସନ୍ତି ତୋ ଚରଣେ ନିଶ୍ଚିନ୍ତେ ଧ୍ୟାନେ ସୁମରଣେ ତୋର ଚରଣ ତାଙ୍କୁ ରଖେ ଭବ ପ୍ରବାହୁ ତରେ ସୁଖେ ସେ ପାଦେ ପଶିଲି ଶରଣ ମୋତେ ନ ତେଜ ନାରାୟଣ ତୁଜେ ମୋହର ସୁତ ହିତେ ଜନ୍ମିଲୁ ଏ ଘୋର ଜଗତେ ତୋର ସୁହୃଦ ପଣେ ହରି ତୋର ଚରଣେ ଆଶ୍ରା କରି ନିତ୍ୟ କରନ୍ତି ତୋତେ ଧ୍ୟାନ ତୋତହୁଁ ନ ଜାଣନ୍ତି ଆନ ଅପରାଧ କରି ରାଜକୂଳେ ନମନ୍ତି ତୋର ବାହୁବଳେ କେବଳ ନାମ ରୂପ ତୋର ମୋର ପୁତ୍ରଙ୍କ ସୁଖ ଘର ଯଦୁଙ୍କ ତୁଲେ ତାହା ଚିନ୍ତି ଏ ଭବ ଭୟ ନ ଡରନ୍ତି ତୋ ରୂପ ନ ଦେଖି ନୟନେ ଇନ୍ଦ୍ରିୟ ଯେହ୍ନେ ଆତ୍ମା ବିନେ ଏ ମହି ତୋର ପାଦ ଲାଗି ଯେମନ୍ତ ଦିଶ ହିଁ ସୌଭାଗୀ ତୋ ଅବତାର ଯେବେ ଯିବ ବିଧବା ପ୍ରାୟ କଦିଶିବ ଏହା ଉପରେ ଯେତେ ଜନ ଗ୍ରାମ ଔଷଧି ଗିରିବନ ସମୁଦ୍ର ଆଦି ଜଳ ସ୍ଥାନେ ବଞ୍ଚନ୍ତି ତୋ ଚରଣ ଧ୍ୟାନେ ହେ ବିଶ୍ୱ ଆତ୍ମା ବିଶ୍ବେଶ୍ୱର ମୁଁ ତୋର ଚରଣେ କିଙ୍କର ପାଣ୍ଡବ କୁଳେ ବୃଷ୍ଣି ବଂଶେ ମୁଁ ଯେ ବନ୍ଧନ ସ୍ନେହ ପାଶେ ତୁ ଯେବେ ଶରଣ ସୋଦର ଏ ସ୍ନେହ ପାଶ ଦୂର କର ଭୋନାଥ ଶ୍ରୀ ମଧୁସୂଦନ ତୋର ଚରଣେ ମୋର ମନ ସର୍ବବ୍ୟସନ ଦୂରେ ଚିନ୍ତି ତୋର ଚରଣେ ହେଉ ମତି ଗଙ୍ଗାର ସ୍ରୋତ ଯେହ୍ନେ ବହେ ସେ ପୁଣି ସିନ୍ଧୁ ଜଳେ ରହେ ହେ କୃଷ୍ଣ କୃଷ୍ଣ ସଖା ତୁହି ହେ ବୃଷ୍ଣି ଶ୍ରେଷ୍ଠ ଭାବଗ୍ରାହୀ ଅଖିଳ ଗୁରୁ ଯୋଗେଶ୍ୱର ଦୁଷ୍ଟ କ୍ଷତ୍ରିୟ କୁଳାନଳ ତୋହର ହେତୁ ଏତରନ୍ତି ନିଶ୍ଚିନ୍ତେ ତୋ ଦେହେ ପଶନ୍ତି ଗୋବିନ୍ଦ ଶରଣ ସୋଦର ହେ ଦେବ ବିପ୍ର ଦୁଃଖ ହର ତୋ ଅବତାର ହେ ଜଗତେ ଗୁରୁ ବ୍ରାହ୍ମଣ ଦେବ ହିତେ ଅଖିଳ ଗୁରୁ ଯୋଗେଶ୍ୱର ତୋ ପାଦେ ମୋର ନମସ୍କାର ସୁତ ଉବାଚ ସୁତ କହନ୍ତି ମଞ୍ଜୁବାଣୀ କୁନ୍ତି ବଚନ କୃଷ୍ଣ ଶୁଣି ଅଳପ ହସି ଦାମୋଦର କୋମଳ ବଚନ ଗମ୍ଭୀର କରିବି ସତ୍ୟ ତୋ ବଚନ କହି ଉଠିଲେ ଭଗବାନ ହସ୍ତିନାପୁରେ ଯାଇ ପଶି
ଅନ୍ଧଗାନ୍ଧାରୀଂ କିଆଶ୍ୱାସୀଂ ବ୍ୟାସ ସହିତେ ମୁନିଗଣ ସଙ୍ଗତେ ଘେନି ନାରାୟଣଂ ନିକଟେ ବସି ଏକେ ଏକେ ବୋଧିଲେ ଇତିହାସ ବାକ୍ୟେଂ କୃଷ୍ଣ ମାୟାରେ ମନ ଛନ୍ନ ନ ବୁଝେ କୃଷ୍ଣର ବଚନଂ ପୁଣି ମାୟାରେ ଛନ୍ନ ହୋଇ ସୁହୃଦ ବଧ ଚିତେ ଧ୍ୟାଇ ସ୍ନେହ ମୋହରେ ବଶ ହୋଇ ଶ୍ରୀକୃଷ୍ଣ ମୁଖକୁ ଅନାଇ କପଳେ ଦେଇ ବେନିକର ବୋଲଇ ରାଜା ଯୁଧିଷ୍ଠିର ବାଜ ଶୁଣ ହେ ପ୍ରଭୁ ଦାମୋଦର ମୁଁ ରାଜା ଧର୍ମର କୁମର ମୋହର ପୂର୍ବ କର୍ମ ଦୋଷେ ପଡ଼ିଲି ସ୍ନେହ ମୋହ ପାଶେ ଦେଖ ଜ୍ଞାନ ବୁଦ୍ଧି ମୋର ମୁଁ ମୂଢ଼ ଦୁଷ୍ଟ ଦୁରାଚାର ଏ ମାୟା ଦେହେ ସ୍ନେହ କରି ଅନେକ ଅକ୍ଷହୀଣ ମାରି ବାଳକ ଦ୍ୱିଜ ବନ୍ଧୁ ମିତ ପିତୃଭ୍ରାତର ମୋର ହିତ ଦ୍ରୋହ ମୁଁ କଲି ଅବିବେକେ ନିଶ୍ଚୟ ପଡ଼ିବି ନରକେ ବରଷ ଅୟୁତୁ ଅୟୁତେ କେବେ ହେ ମୋକ୍ଷ ନାହିଁ ମୋତେ ଏମନ୍ତ ଶାସ୍ତ୍ରର ବଚନ ଯେ ଧର୍ମ କହେ ମୁନିଜନ ପ୍ରଜା ପାଳନେ ଧର୍ମ ଯୁଦ୍ଧେ ଦୋଷ ନ ଲାଗେ ଶତ୍ରୁ ବଧେ ଏକଥା ମତେ ବୋଧ ନୋହେ ସକଳ ଘଟେ ହରି ରହେ ପ୍ରାଣୀର ବଧେ କାହିଁ ଧର୍ମ ଏଟି ଅବିଦ୍ୟା ମୋହ ଭ୍ରମ ବନ୍ଧୁ ବାନ୍ଧବ ନ ପ୍ରମାଣି ସଂଗ୍ରାମେ ମଲେ ଯେତେ ପ୍ରାଣୀ ତାଙ୍କର ମଣି ଜନେ ଗୃହେ ଦିନ ବଞ୍ଚନ୍ତି ଶୋକ ମୋହେ ତହୁଁ ଯେ ତାପ ଉପୁଜିବ କି କର୍ମେ ସେ ତାପ ଖଣ୍ଡିବ ଦେହେ ଲାଗିଲା ପଙ୍କ ଯେହ୍ନେ ନ ଯାଇ ପଙ୍କ ପ୍ରକ୍ଷାଳନେ ମଦ୍ୟକୁ ଆଣି ଦେହେ ବୋଳି ମଦ୍ୟ ଯେ ସନେ ତାପ ଖାଳି ପ୍ରାଣୀର ବଧ ପ୍ରାଣୀ ହିତେ କାହୁଁ ତାରିବ ଯଜ୍ଞ ମତେ ସୁତବାଜ ଏମନ୍ତେ କୃଷ୍ଣର ଅଗ୍ରତେ ରାଜା କହିଲେ ଦୁଃଖ ଚିତେ ତକ୍ଷଣେ ପ୍ରଭୁ ନର ହରି ମାୟାରେ ତାଙ୍କ ମନ ହରି ପଞ୍ଚ ପାଣ୍ଡବ ସଙ୍ଗେ ଘେନି କିଛି ନ କହି ହେଲେ ତୁନି ସେ ମାୟାଧର ପାଦ ଗତ ନମଇ ଦାସ ଜଗନ୍ନାଥ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ କୁନ୍ତି ସ୍ତୁତି ଯୁଧିଷ୍ଠିରାନୁତାପେ ନାମ ଅଷ୍ଟମ ଅଧ୍ୟାୟ।